ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ବର୍ତ୍ତମାନର ସମୟରେ ଲୋକମାନେ ଘରେ ବସି ନିଜର ଅଫିସ କାମ କରୁଛନ୍ତି। ଘରେ କାମ କରିବା ସମୟରେ ଘଣ୍ଟା ଘଣ୍ଟା ଧରି କମ୍ପ୍ୟୁଟର ସାମ୍ନାରେ ବସି ରହିଲେ ଅନେକ ସମସ୍ୟା ଉପୁଜିଥାଏ। ଏଥିମଧ୍ୟରୁ ଗୋଟିଏ ହେଉଛି ପିଠି ଯନ୍ତ୍ରଣା। ପିଠି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଅନେକ ଲୋକ ପେନ୍ କିଲର ଖାଉଥିବା ବେଳେ ଅନେକ ଲୋକ ମାସାଜ କରିଥାନ୍ତି, ଯାହାଦ୍ୱାରା ସେମାନଙ୍କ ଯନ୍ତ୍ରଣା କମ୍ ହୋଇଥାଏ। ତଥାପି ଆପଣ କିଛି ଘରୋଇ ଉପଚାର ବ୍ୟବହାର କରି ଏହି ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ତେଣୁ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ ଏବଂ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା ଏହି ପ୍ରଭାବଶାଳୀ ଘରୋଇ ଉପଚାର ବିଷୟରେ। ତ ବନ୍ଧୁଗଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ପ୍ରଥମେ ହେଉଛି ରସୁଣ। ରସୁଣ କେବଳ ଖାଦ୍ୟ ସ୍ୱାଦ ବଢ଼ାଇବା ପାଇଁ କାମ କରିନଥାଏ, ବରଂ ଏହାର ସେବନରେ ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭ ମଧ୍ୟ ହୋଇଥାଏ। ରସୁଣ ମଧ୍ୟ ପିଠି ଯନ୍ତ୍ରଣା ପାଇଁ ଏକ ଉପକାରୀ ରେସିପି ଭାବେ କାମ କରିଥାଏ। ଏଥିପାଇଁ 8ରୁ 10 ଖଣ୍ଡ ରସୁଣ ନେଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ଏହି ପେଷ୍ଟକୁ ଅଣ୍ଟାରେ ଲଗାନ୍ତୁ ଏବଂ ଏହି ପେଷ୍ଟକୁ ଅଣ୍ଟାରେ ମାଲିସ ମଧ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର କିଛି ଦିନ ମଧ୍ୟରେ ପିଠି ଯନ୍ତ୍ରଣାରୁ ଆପଣ ମୁକ୍ତି ପାଇପାରିବେ। ବନ୍ଧୁଗଣ, ଏହାପରେ ହେଉଛି ହଳଦୀ। ଶରୀରରେ ଯନ୍ତ୍ରଣା ଏବଂ ଫୁଲା ଦୂର କରିବା ପାଇଁ ହଳଦୀ ଏକ ଅସ୍ତ୍ର ଭଳି କାମ କରିଥାଏ। ଏହି ସମସ୍ୟାରେ ଡାକ୍ତରମାନେ କ୍ଷୀରରେ ହଳଦୀ ମିଶାଇ ପିଇବାକୁ ମଧ୍ୟ ପରାମର୍ଶ ଦେଇଥାନ୍ତି। ଯଦି ଆପଣ ପିଠି ଯନ୍ତ୍ରଣା ଭୋଗୁଛନ୍ତି, ତେବେ ଆପଣ ହଳଦୀ କ୍ଷୀର ମଧ୍ୟ ବ୍ୟବହାର କରିପାରିବେ। ବନ୍ଧୁଗଣ, ଏହାପରେ ହେଉଛି ମେଥି ମଞ୍ଜି। ଅନେକ ଗମ୍ଭୀର ରୋଗର ଉପଶମ ପାଇଁ ମେଥି ମଞ୍ଜି ବ୍ୟବହୃତ ହୋଇଥାଏ। ମେଥି ମଞ୍ଜି ମଧ୍ୟ ପିଠି ଯନ୍ତ୍ରଣାରେ ବହୁତ ପ୍ରଭାବଶାଳୀ ହୋଇଥାଏ। ପିଠିରେ ସମସ୍ୟା ହେଲେ 1 ଚାମଚ ମେଥି ମଞ୍ଜି ପାଉଡର ପ୍ରସ୍ତୁତ କରନ୍ତୁ। ଏହି ପାଉଡରର 1 ଗ୍ଲାସ ଗରମ କ୍ଷୀର ଏବଂ ଅଳ୍ପ ମହୁ ମିଶାନ୍ତୁ। ଏହାକୁ ବ୍ୟବହାର କରି ଆପଣ ଅନେକ ପରିମାଣରେ ଆରାମ ଅନୁଭବ କରିପାରିବେ। ବନ୍ଧୁଗଣ, ଏହାପରେ ହେଉଛି ବରଫ ଖଣ୍ଡ। ଯେକୌଣସି ପ୍ରକାର ଯନ୍ତ୍ରଣାରୁ ଦୂର କରିବା ପାଇଁ ବରଫ ବହୁତ ସାହାଯ୍ୟକାରୀ ହୋଇଥାଏ। ଆପଣଙ୍କର ପିଠି ଯନ୍ତ୍ରଣା ହେଉଥିଲେ ଆପଣ ବରଫ ଖଣ୍ଡ ବ୍ୟବହାର କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ବହୁତ ପରିମାଣରେ ଆରାମ ପାଇପାରିବେ। ଏହି ବରଫ ଖଣ୍ଡ ଆପଣଙ୍କର ଅଣ୍ଟା ଫୁଲାକୁ ମଧ୍ୟ ଦୂର କରିଥାଏ। ବନ୍ଧୁଗଣ, ଏହାପରେ ହେଉଛି ମାଲିସ କରିବା। ଯଦି ଆପଣ ଦୀର୍ଘ ସମୟ ଧରି ପିଠି ଯନ୍ତ୍ରଣାର ସମସ୍ୟା ଅଛି, ତେବେ ନିୟମିତ ଭାବରେ ମାଲିସ କରନ୍ତୁ। ନିୟମିତ ଭାବରେ ମାଲିସ କରିବା ଦ୍ୱାରା ଆପଣ ପିଠି ଯନ୍ତ୍ରଣାରୁ ଆରାମ ପାଇପାରିବେ। ତ ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ ଏବଂ ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।